ମାନସୀ হ্যালো হে ମାନସୀ ମୋ କଥା ଶୁଣି ପାରୁଛ ନା ହ୍ୟାଲୋ ହେ ରୂପସୀ ଆରେ ତୁମେ ସ୍ୱର୍ଗର ମେନକା ନା ଉର୍ବଶୀ ମାୟାବୀ ଆରେ ମୁଁ ତ ଆମ ରାଜ୍ୟରେ ଏତେ ସୁନ୍ଦରୀ କେବେ ଦେଖିନଥିଲି ଦେଖନ୍ତୁ ଆମେ ହଉଛୁ ସେ ପଡ଼ୋଶୀ ରାଜ୍ୟର ଆଉ ରାଜ୍ୟକୁ ଆମେ ଖେଳୁ ଖେଳୁ ଏବେ ପହଞ୍ଚିଗଲୁ ଆମକୁ ବି ମନେ ନାହିଁ ଦେଖ ଆମକୁ କ୍ଷମା କରିଦେବେ ନାଇଲୋ ଏ ସଖୀ ଆରେ ଆମେ ଜୀବନରେ ଅନେକ ନୂଆ ନୂଆ ଜାଗା ବୁଲିବା କଥା ତମେ ମଧ୍ୟ ସେମିତି ବୁଲିବାକୁ ଆସିଛ ସେଠି ଭୁଲ କ'ଣ ହେଲା ଲୋ ହେଲେ ସଖୀ ମୁଁ କ'ଣ ଜାଣିପାରିବି ତମ ସେଇ ରାଜଜେମାଙ୍କ ପରିଚୟ ବାରତା ଠିକ ଅଛି ପ୍ରିୟ ମୁଁ ଆମ ବାପାଙ୍କୁ କହିଦେଉଛି ସେମାନେ ନିଜେ ହିଁ ତାଙ୍କ ପରିଚୟ ଦେଇଦେବେ ବୋଇଲା ହାଲ ବୋଇଲା ଆମେ ନା ସେ ପିଲାର ତାଙ୍କ ରାଜାକୁ ଖେଳୁ ଖେଳୁ କେତେବେଳେ ପହଞ୍ଚିଗଲୁ ଆମକୁ ବି ମନେ ନାହିଁ ସେ ଜାଣିଛନ୍ତି ନା ସେ କହୁଛନ୍ତି କି ଆମ ପରିଚୟ ଶୁଣିବା ପାଇଁ ଏ ବୋଇଲା ସେ ଆମ ପରିଚୟ ପଚାରୁଛନ୍ତି ହଁ ହଁ ଏ ସଂଗତି ବୋଇଲା ଆମେ ତ ତାକୁ ଚିହ୍ନିନୁ ଜାଣିନୁ ଆମେ କାହିଁକି ତାଙ୍କୁ ଆମ ପରିଚୟ ଦବା ଲୋ ଇୟପା ଆରେ ନା ଗୁରୁ ସବୁ କେବେ ନିଜ ପରିଚୟ ଦେବା ଉଚିତ ନୁହଁ କ'ଣ କରିବେ ବୋଇଲ ତାଙ୍କ ରାଜାକୁ ଯେତେବେଳେ ଆସିଛୁ ମାନେ ଆମ ପରିଚୟ ଦେବାକୁ ବାଧ୍ୟ ହିମା ହଁ ଆମେ ତାଙ୍କ ରାଜ୍ୟକୁ ଭୁଲରେ ଚାଲି ଆସିଛୁ ବୋଲି ହଁ ଆମେ କ'ଣ ତାଙ୍କୁ ପରିଚୟ ଦେଇଦେବା ନିଶ୍ଚୟ ବୋଇଲ ଠିକ ଅଛି ଲୋ ମକର ତମେ ଯଦି କହୁଛ ତାହେଲେ ମୁଁ ତାଙ୍କୁ ମୋ ପରିଚୟଟା କହିଦେଉଛି ଠିକ ଅଛି ବାପା ଏ ବାବୁ ରୂପସୀ ଦେଖ ଆମେ ବୁଲୁ ବୁଲୁ ତମ ରାଜ୍ୟକୁ ଆମେ ଚାଲି ଆସିଲୁ ସତେ ତମ ଏଇ ଫୁଲବନ ବହୁତ ସୁନ୍ଦର ଦେଖାଯାଉଛି ଏ ବାବୁ ତମେ କ'ଣ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ରୂପସୀ ବାବୁ ଆମେ ଭୁଲରେ ତମ ଫୁଲ ଉଦ୍ୟାନକୁ ଚାଲି ଆସିଛୁ ଆପଣ ଆମକୁ କ୍ଷମା କରିଦେବେ ନାଇଁ ରୂପସୀ ମୁଁ ଖାଲି ଏତିକି ପଚାରୁଛି ଆପଣଙ୍କ ପରିଚୟ କ'ଣ ମୋ ପରିଚୟ ଶୁଣିବେ ଆପଣ ଠିକ ଅଛି ତାହେଲେ ଶୁଣନ୍ତୁ ମୋ ପରିଚୟ ଏ ବାବୁ ରୂପସୀ ମୋ ରାଜ୍ୟ ହେଉଛି କାଞ୍ଚିପୁର କାଞ୍ଚିପୁର ହଁ କାଞ୍ଚିପୁର ରାଜ୍ୟର ରାଜା ମହାରାଜାଙ୍କର ବିନାଶଙ୍କର ଏକମାତ୍ର ଅଳିଅଳିଆ କନ୍ୟା ନାମ ମୋର ଅଂଶିକା ବାହ ଚମତ୍କାର ଚମତ୍କାର କି ସୁନ୍ଦର ନାମ ତମର ନାମ ଯେମିତିକୁ ଦିଶୁଛ ମଧ୍ୟ ସେମିତି ହେ ରୂପସୀ ହେ ବାବୁ ସତରେ ସମ୍ପୂର୍ଣ୍ଣ ଗୋଟିଏ ଚାଉଳରେ ଗଢ଼ା ତମେ ହେ ବାବୁ ମତେ ଯାହା ଲାଗୁଛି ଭଗବାନ ଯେତେବେଳେ ତମକୁ ଗଢ଼ିଥିଲେ ସତରେ ଭଗବାନ ନିଜେ ଗୋଟିଏ ମାସ ଛୁଟି ନେଇକି ତମକୁ ଗଢ଼ିଥିଲେ ଏ ବାବୁ ଆପଣ ଏ କ'ଣ କହୁଛନ୍ତି କ'ଣ କହିବା ପାଇଁ ଚାହୁଁଛନ୍ତି ଏ ରୂପସୀ ଆପଣ ନୁହଁ ତମେ କହ କାହିଁକି ଜାଣିଛ କାହିଁକି ମୁଁ ଏହି ବିଶ୍ୱରେ ତମ ଭଳି ଏତେ ସୁନ୍ଦର ଷୋଳଶୀ ରୂପସୀ ଚୁଲବୁଲି ଝିଅ ମୁଁ କେବେ ଦେଖିନଥିଲି ଲୋ ଏ ବାବୁ ଆଉ ସତ କଥା କହିବାକୁ ଗଲେ ମୁଁ ତମକୁ ଦେଖିଲା ମାତ୍ରେ ସିଧାସଳଖ କହିବାକୁ ଗଲେ ମୁଁ ତୁମକୁ ଦେଖିଲା ମାତ୍ରେ ରୂପସୀ ମୁଁ ମନେ ମନେ ଭଲ ପାଇ ବସିଛି ରୂପସୀ ଏ ବାବୁ ତମେ କ'ଣ କହୁଛ ଦେଖ ଏଇନା ଦେଖା ହେଇ କିଛି ସମୟ ହେଇନି ଆଉ ତମେ କହୁଛ ମତେ ଭଲ ପାଏ ବୋଲି ନା ବାବୁ ନା ତମେ ଭୁଲ କହୁଛ ଏମିତି ହେଇପାରିବନି ବାବୁ ମୁଁ ତ କାହିଁକି ହେ ରୂପସୀ କାହିଁକି ତମେ କାହିଁକି ଭଲ ପାଇପାରିବନି ଦେଖ ବାବୁ ତମେ କ'ଣ ଜୀବନରେ କେବେ କାହାକୁ ଭଲ ପାଇବନି ଆରେ ଦିନେ ନା ଦିନେ ତ ନିଶ୍ଚୟ କାହାକୁ ଭଲ ପାଇବ ହେ ସେ କଥା ରୂପସୀ, ନୁହେଁ ବାବୁ ତା ଆଗରୁ ଯଦି ତମେ ମତେ ଭଲ ପାଇଦେଲେ ତମର କ'ଣ ଅସୁବିଧା ହେଇଯିବ ଲୋ ରୂପସୀ ମୋ କଥା ମାନିଯାଅ ନା ନା ମୁଁ ଆସ ଆପଣଙ୍କ କଥା ମାନିବିନି ଆମେ ପ୍ରେମରେ ପ୍ରେମରେ ଏମିତି ପ୍ରେମ କରିବା ଆମେ ଏମିତି ପ୍ରେମ କରିବା ଏତେ ସାରା ଛୁଆ ଜନ୍ମ କରିବା ତମେ ସତରେ ପାଗଳ ହେଇଯାଇଛ
ସତରେ ଆମ ରାଜ୍ୟରେ ଆଉ କୌଣସି ସତ୍ୟ ସାବତ ଆବଶ୍ୟକ ପଡ଼ିବ ନାହିଁ। ଏମିତି କ'ଣ କହୁଛ ବାବୁ? ଦେଖ ଆମେ ଭୁଲରେ ତମ ରାଜ୍ୟର ଫୁଲ ଉଦ୍ୟାନକୁ ପଶି ଆସିଛୁ। ସେଥିପାଇଁ ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ଆପଣ ମୋତେ କ୍ଷମା କରିଦିଅନ୍ତୁ ଆଉ ଆପଣଙ୍କ ବାଟରେ ଆପଣ ଯାଆନ୍ତୁ ଆଉ ଆମକୁ ଆମ ରାସ୍ତାରେ ଯିବା ପାଇଁ ଦିଅନ୍ତୁ। ରୂପଶ୍ରୀ ତମେ ତାହା କହିଲେ ମୋ କଥାରେ ରାଜି ନୁହଁ। ମୁଁ ତୋଫାନ ଏ ଦୁନିଆରେ ମୋଠୁ ନାହିଁ କେହି ଭାଗ୍ୟବାନ। এই রূপসী এই তোফান যেতবেলে কিছু বি জিনিস উপরে পছন্দ আসি যায় তাকে সে অড়ে বড়ে কৌশলে সেটাকে তা হাত মুঠাকু করে থাকে। আউ তবে যেতবেলে পছন্দ আসি যাইছ ভাবিব তবে মধ্য ମୋ ହାତ ମୁଠାକୁ ଆସିବ। ଦେଖ ମୁଁ ତୁମକୁ ଭଲରେ ଭଲରେ କହୁଛି ତମେ ଜାଗା ଛାଡ଼ି ଚାଲି ଯାଅ ନହେଲେ କିଛି ବି ଭଲ ହବନି କହିଦଉଛି। ଗୋଟିଏ ଭଦ୍ର ଘରର ପିଲା ବୋଲି ଦେଖାଯାଉଛ ଆଉ ଏମିତି ଦୁର୍ବ୍ୟବହାର କରୁଛ। ତମ ଘରେ କ'ଣ ମା ଭଉଣୀ ନାହାନ୍ତି? ତମକୁ ଟିକେ ଲଜ୍ଜା ଲାଗୁନି? ଅଛନ୍ତି ମା ଭଉଣୀ ଅନେକ ଅଛନ୍ତି ହେଲେ ତମ ପରି ନାହିଁ ଲୋ। ଏ ରୂପସୀ ମୋ କଥାଟା ମାନି ଯାଅ ଲୋ। ମୁଁ କେବେ ମାନି ରୂପସୀ ରୂପ ମଣ୍ଡନା ପାଖକୁ ଆସି ଚୁମି ଦିଅନା। ରୂପସୀ রূপ মন্ডনা পাখকু আসি চুমি দিঅনা। রূপসী রূপ মন্ডনা পাখকু আসি চুমি দিঅনা। মনা করি দেলে গোরি ছাড়িবি নাহি, মনা করি দেলে গোরি ছাড়িবি নাহি। সপনর রাণী করি নেই তো জিবি। রূপসী রূপসী রূপ মন্ডনা পাখকু আসি চুমি দিঅনা। রূপসী ও কথাটা মানি যাও লো। হ্যালো হে রূপসী তো রূপ যৌবନରେ মোহেলি পাগল ଆଉ କରିଦେଲେ ଗୋରି ଖେଳିବା ଖେଳ। তো রূপ যৌবନରେ মোহেলি পাগল ଆଉ କରିଦେଲେ ଗୋରି ଖେଳିବା ଖେଳ। ଆସ ପାଖକୁ ଆସ ପାଖରେ ବସି ହସି ଦିଅନା। ଆସ ପାଖକୁ ଆସ ପାଖରେ ବସି ହସି ଦିଅନା। ନାହିଁ ନାହିଁ ବୋଲି ତମେ କହୁଛ ସିନା, ନାହିଁ ନାହିଁ ବୋଲି ତମେ କହୁଛ ସିନା। କାହ୍ନୁ ହସି ଗୀତ ଲେଖେ ମନେ କରନା। ରୂପସୀ ରୂପ ନୟନା ପାଖକୁ ଆସି ଚୁମି ଦିଅନା। ରୂପସୀ ଆସ।
ସତରେ ପାଗଲ ହେଇଯାଇଛ ନା କ'ଣ? ତମେ କ'ଣ କେବେ ଝିଅ ଦେଖିନ? ଏମିତି କାହିଁ ହଉଛ? ଆରେ ହେ ରୂପସୀ, ତମକୁ ଭଲରେ କହିଲେ ମଧ୍ୟ ମୋ କଥାରେ ରାଜି ହଉନ କାହିଁକି? ହେ ରୂପସୀ, ତମକୁ ସିଧାସଳଖ କହୁଛି, ଯଦି ଯଦି ମୋ ପ୍ରେମ ଯନ୍ତ୍ରଟା ଗରମ ହେଇଯାଏ, ତାହେଲେ ଗରମ ହେଲା ପରେ ମୋ ମିଟର ଘଣ୍ଟାଟା ଫାଟିଯିବ। ଆଉ ସେଇ ମିଟର ଘଣ୍ଟା ଫାଟିଗଲା ପରେ ତମେ ନିଜେ ଜାଣିପାରୁଥିବ ତମର କ'ଣ ଅବସ୍ଥା ହବ। ସିଧାସଳଖ ମୋ କଥାରେ ରାଜି ହେଇଯା। ନା, ମୁଁ ତୋ କଥାରେ କେବେ ବି ରାଜି ହେଇପାରିବିନି। ଦେଖ, ମୁଁ ତୋତେ ଭଲରେ କହିଦେଉଛି, ଚାଲିଯା। ତୁ ଆଉ ଦିନରେ ସ୍ୱପ୍ନ ଦେଖନି। ତୋ ସ୍ୱପ୍ନ କେବେ ବି ସତ ହବନି କହିଦେଉଛି। ତୋ ସ୍ୱପ୍ନ ନା ସ୍ୱପ୍ନରେ ହିଁ ରହିଯିବ। ହେ ରୂପସୀ, এই ତୋଫାନକୁ ବେଶ ଭାବରେ ଜଣାଅଛି, ଯଦି ଝିଅଟା ସିଧା ଆଙ୍ଗୁଳିରେ ନ ବାହାରେ, ତାକୁ ସେ କେମିତି ବାହାର କରେ। ଦେଖିବି ମୋ ହସ୍ତରୁ କେ ରକ୍ଷା କରୁଛି ତୋତେ। ମୋ ପାଖକୁ ଚାଲିଆ ରୂପସୀ, ଚାଲିଆ। ନା ନା ନା,
महाराज पूरा जीवन शेष कर देबो आइला सांग सुधा जीवा में चलो तो पछ पछ हमें जीवा ঠিক আছে লো ठीक है